ଚାଲିଛି ପିତୃପକ୍ଷ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଇଥାଏ। ବିଶ୍ୱାସ ଓ ବିଧି ଅନୁସାରେ ଏହି ପକ୍ଷରେ ଲୋକେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରିବା ସହ ପିଣ୍ଡଦାନ କରିଥାନ୍ତି। ନିଜର ପିତୃପୁରୁଷଙ୍କ ସହ ମାତୃ ଘରର 3 ପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ତେଣୁ ସୁରଟର ସୂର୍ଯ୍ୟପୁତ୍ରୀ ତାପୀ ନଦୀ କୂଳେ ଏବେ ଚଳଚଞ୍ଚଳ ହୋଇ ଉଠିଛି। ଯେଉଁ ଆତ୍ମା ଭଟକୁଛି, ଖାଇବାକୁ ପିଇବାକୁ ମିଳୁନି, ସେ ପିତୃଙ୍କ ପାଇଁ ଯେଉଁ 7 ପୁରୁଷ କୁହାଯାଉଛି, ନିଜର ବାପା ହାର 3 ପୁରୁଷ ଏବଂ ଅଜା ହାର 3 ପୁରୁଷ, ଏହି ପ୍ରକାର 7 ପୁରୁଷଙ୍କୁ ଏଠାରେ ପିଣ୍ଡଦାନ କରାଯାଉଛି। ପିଣ୍ଡଦାନ କରିବା ଦ୍ୱାରା ନିଜର ପରିବାରର ମଧ୍ୟରେ ଯେଉଁ ପ୍ରକାର ପିତୃଦୋଷ ଅଛି, ଅସନ୍ତୋଷ ଅଛି, କାମଧନ୍ଦାରେ ବରକତ ହେଉନି, ସେଥିରୁ ମୁକ୍ତି ମିଳୁଛି। ଆଉ ପିଣ୍ଡଦାନ କରିବା ଦ୍ୱାରା ସମସ୍ତ ପିତୃମାନେ ଉଦ୍ଧାର ହୁଅନ୍ତି। ଯାହାକି କହିଛି, ସପ୍ତବାଗାର ସାରଣ୍ୟ ମୃଗ କାଳନ୍ଦିରେ ଗୁରୁ ଚକ୍ରବାଗା ସରଦୀପେ ହଂସା ଶିରଜି ମାନସେ ଦେବୀ ଜାତ କୁରୁକ୍ଷେତ୍ର ବ୍ରାହ୍ମଣ ବେଦ ପାରକା, ଏହି ପ୍ରକାର ଶ୍ଳୋକ ଅଛି। ଆଉ ଗୋଟେ ଶ୍ଳୋକ ଲେଖିଛି, କ'ଣ ନା, ଅଯୋଧ୍ୟା ମଥୁରା ମାଜା କାଶୀ କାଞ୍ଜି ଅବନ୍ତିକା ପୁରୀ ଦ୍ୱାର ବତିଶ୍ଚୈବ ସପ୍ତତେ ମୁଖ୍ୟ ଜାୟିକା, ଏହି ପ୍ରକାର ସମୀପତ୍ର ପ୍ରଧାନୀନ ପିଣ୍ଡଦାନ ଗୟାତିରେ ବିଷ୍ଣୁ ଯେଉଁ ଗୟାସୁରକୁ ବଦ୍ଧ କରିଥିଲେ, ସମୀପତ୍ର ଭଳି ପିଣ୍ଡ ଦେଲେ ପିତୃଲୋକ ସପ୍ତପୁରୁଷ ପର୍ଯ୍ୟନ୍ତ ଉଦ୍ଧାର ହୁଅନ୍ତି। ଏଣୁ ଆମେ ଏଠାରେ ଗୋଟିଏ ମନ୍ଦିର କରିଛୁ, ତା ସଙ୍ଗେ ସଙ୍ଗେ ସମସ୍ତ ଭକ୍ତମାନଙ୍କ ପାଇଁ ଭଜନ ଭୋଜନର ବ୍ୟବସ୍ଥା କରିଛୁ। ସମସ୍ତ ଭକ୍ତମାନେ ଭୋଜନ ବି କରିପାରିବେ, ହଜାର ହଜାର ସଂଖ୍ୟାରେ ଏଠାକୁ ସମସ୍ତ ଭକ୍ତମାନେ ଆସନ୍ତି, ନିଜର ପିତୃଙ୍କୁ ଉଦ୍ଧାର କରିବା ପାଇଁ ପିଣ୍ଡଦାନ କରନ୍ତି। ଶ୍ରାଦ୍ଧ ମାଧ୍ୟମରେ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଖାଦ୍ୟ ଦିଆଯାଏ ଏବଂ ପିଣ୍ଡଦାନ କରି ଅର୍ପଣ କରି ସେମାନଙ୍କ ଆତ୍ମାର ଶାନ୍ତି ପ୍ରାର୍ଥନା କରାଯାଇଥାଏ। ଶ୍ରାଦ୍ଧ ସମୟରେ ଆମେ ଯାହା ଦେବାକୁ ପ୍ରତିଶ୍ରୁତି ଦେଇଥାଉ, ସେହି ପିତୃପୁରୁଷମାନେ ନିଶ୍ଚିନ୍ତ ଭାବେ ଏହାକୁ ଗ୍ରହଣ କରିଥାନ୍ତି ଏବଂ ପିତୃପୁରୁଷମାନେ ପରିବାରକୁ ସମ୍ବର୍ଦ୍ଧତା ସହିତ ଆଶୀର୍ବାଦ କରିଥାନ୍ତି। ମହାଳୟା ଶ୍ରାଦ୍ଧରେ ପିତୃପୁରୁଷଙ୍କୁ ଆହ୍ୱାନ କରାଯାଇ ଘରକୁ ଡକାଯାଏ ଓ ଦୀପାବଳି ଅମାବାସ୍ୟାରେ ବିଦାୟ ଦିଆଯାଇଥାଏ। ଆମ ଓଡ଼ିଆ ଲୋକ ସୁରତର କୋଣ କୋଣ ଜାଗାରୁ, ଅନ୍ୟାନ୍ୟ ହରେକ ଜାଗାରୁ ଆସିକି ପିତୃ ପିଣ୍ଡଦାନ କରୁଛନ୍ତି। ଆମର ସମସ୍ତ ବ୍ୟବସ୍ଥା କରାଯାଇଛି କି କୌଣସି ଲୋକ କୌଣସି ଅସୁବିଧା ବି ନାହିଁ। ଖରା ଆଉ ବର୍ଷା ପାଇଁ ଆମେ ବର୍ତ୍ତମାନ ତାକୁ ବ୍ୟବସ୍ଥିତ ମାନେ ଟିଣ ଫିଣ ପକାଇ ସବୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଆଉ ସମସ୍ତେ ଖୁସିରେ ଶ୍ରାଦ୍ଧ କରି ଯାଉଛନ୍ତି। ଶ୍ରାଦ୍ଧ ପାଇଁ ସୁରଟର ସୂର୍ଯ୍ୟପୁତ୍ରୀ ତାପୀ ନଦୀ ତଟରେ ପ୍ରବାସୀ ଓଡ଼ିଆଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏଥିରେ ସୁରଟ ଓ ଏହାର ଆଖପାଖ ଜିଲ୍ଲାରୁ ପ୍ରତିଦିନ 15,000ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କ ସମାଗମ ହୋଇଥାଏ। ଆମ ଓଡ଼ିଶାବାସୀ କ'ଣ ପୁରା ହିନ୍ଦୁସ୍ତାନରେ ପିତୃଶ୍ରାଦ୍ଧଟି ଅତି ନିୟମ ପାଳନ ହିସାବରେ କରନ୍ତି ଏବଂ ପିତୃଲୋକଙ୍କର ତୃପ୍ତି ଅର୍ଥେ ସମସ୍ତେ ପିତୃଶ୍ରାଦ୍ଧ କରନ୍ତି। କିନ୍ତୁ ପ୍ରଥମେ ତୁଳସୀ ବାଡ଼ି ସେଇଠି କରାଯାଉଥିଲା ଶ୍ରାଦ୍ଧ, ତାପରେ ପରେ ଏଠିକି ସେ ସୁରତ ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ସେଠି ଯାଗ୍ୟର ପ୍ରୋବ୍ଲେମ୍ ହେଲା, ତାପରେ ସେଠି ପାରା ବନାଇ ଦିଆଗଲା, ସେଥି ସକାଶେ ବ୍ରାହ୍ମଣ ଏବଂ ଯେଉଁ ଏଠି ଅଛନ୍ତି ଯେଉଁ ଶ୍ରାଦ୍ଧ କରିବାକୁ ଆସନ୍ତି ସେମାନେ କ'ଣ ନା ସେମାନଙ୍କୁ ସୁବିଧା ଅସୁବିଧା ହେଲା, ଜାଗିଆର ସେ ପ୍ରୋବ୍ଲେମ୍ ହେଲା। ଏଠି ଧୀରେ ଧୀରେ ପ୍ରୋବ୍ଲେମ୍ର ସୋଲ୍ ହେଇ ଯାଉଛି, କିନ୍ତୁ ପ୍ରଶାସନ ପକ୍ଷରୁ ଯଦି କରନ୍ତି ଆଉ କିଛି ଯଦି ଭଲକି ସେଡ଼୍ ଫେଡ଼୍ ବନାନ୍ତି, ରୋଡ଼୍ ଫୋଡ଼୍ ଟିକେ କ୍ଲିୟର୍ କରନ୍ତି ଏବଂ RCC ରୋଡ଼୍ ଭଲ ଭାବେ କରିକି ଟିକିଏ ଏମାନଙ୍କୁ ଯଦି ଭଲକି ଦେଖି ଯଦି କରନ୍ତି ତାହେଲେ ବଢ଼ିଆ ସୁବିଧା ହୁଅନ୍ତା ଏବଂ ଲୋକ ଉପକୃତ ହୁଅନ୍ତେ। ଗତ 45 ବର୍ଷ ଧରି ଓଡ଼ିଆ ବ୍ରାହ୍ମଣମାନେ ଏହି ନଦୀ ତଟରେ ବସି ପ୍ରବାସୀଙ୍କ ଶ୍ରାଦ୍ଧ କରି ଆସୁଛନ୍ତି। ସୁରଟରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।